ପୁରାଣର ଭଗୀରଥ ଯେପରି ନିଜର ତପସ୍ୟା ବଳରେ ଗଙ୍ଗାଙ୍କୁ ଆବିର୍ଭୂତ କରାଇଥିଲେ ପୃଥିବୀ ପକ୍ଷରେ ସେପରି ନିଜର ଅନନ୍ୟ ସାଧାରଣ ତ୍ୟାଗ ତପସ୍ୟା ବଳରେ ବ୍ରିଟିଶ ଭାରତରେ ଓଡ଼ିଶା ପ୍ରଦେଶକୁ ଆବିର୍ଭୁତ ଯିଏ କରାଇଥିଲେ ସେହି କୁଳବୃଦ୍ଧ ପରମ ପୂଜ୍ୟ ମଧୁସୂଦନଙ୍କର ଆଜି ଶୁଭ ଜୟନ୍ତୀ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ ଏହି ଶୁଭ ଜୟନ୍ତୀ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଭାଷା ଆନ୍ଦୋଳନ ପକ୍ଷରୁ ଏବଂ ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନା ପାଇଁ ଯେତେ ଭାଇ ଭଉଣୀ ଦୀର୍ଘ ଚାରି ବର୍ଷ ଧରି କଳା ପତାକା ଅଭିଯାନ ଚଳାଇଛନ୍ତି ସେ ସମସ୍ତଙ୍କ ପକ୍ଷରୁ ଓଡ଼ିଆ ଭାଷା ଏକମାତ୍ର ପରିଚୟ ଥିଲା ଏହି ବୀର ଜାତିର ଯେଉଁ ଜାତି ଛତିଶଟା ଗଡ଼ଜାତ ଏବଂ ପ୍ରାୟ ବାଉନ ଜମିଦାରଙ୍କ ଭିତରେ ଭୌଗୋଳିକ ସାନ୍ଧ୍ୟତା ହରାଇ ଭାଗଭାଗ ହୋଇ ତା'ର ବୀରତ୍ୱ ହରାଇଥିଲା ଏବଂ ବ୍ରିଟିଶ କବଳରେ ପଡ଼ିଯାଇଥିଲା ଓଡ଼ିଆ ମିଜାଜ ଓଡ଼ିଆ ବୀରତ୍ୱ ଏହାକୁ ଭୟ କରି ସେତେବେଳର ବ୍ରିଟିଶ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ରମୂଳକ ଭାବେ ଓଡ଼ିଆ ଭାଷାଭାଷୀ ଭୂଖଣ୍ଡକୁ ଭାଗ ଭାଗ କରିଦେଇ ପଡ଼ୋଶୀ ପ୍ରଦେଶମାନଙ୍କରେ ମିଶାଇ ଦେଇଥିଲେ ଏବଂ ପଡ଼ୋଶୀ ପ୍ରଦେଶର ଭାଷା ଆମର ହେଇଯାଇଥିଲା সরকারি ভাষা পটা পাউতি আমার সমস্ত কাগজপত্র সবু বিভিন্ন পড়োশী ভাষায় যেতবেলা সেতবে ওড়িয়া জাতি তা ভাষা প্রতি বিপদ দেখি নিদ ভাঙ্গি উঠেছিল এবং রাজা রাজুড়া মান ভিতরে বিভক্ত ভৌগোলিক জাতীয়তা সত্ত্বে ভাষা জাতীয়তার আধারে ଏକ ହେବାକୁ ଉଦ୍ୟମ କରିଥିଲା ସେଦିନ ଥିଲା ଅଠରଶହ ସତୁରି ସେପ୍ଟେମ୍ବର ଏଗାର ତାରିଖ ଗଞ୍ଜାମ ଜିଲ୍ଲାର ଘୁମୁସରରେ ପୁଣ୍ୟଶ୍ଳକ ଦୀନବନ୍ଧୁ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସଭାର ନିଷ୍ପତ୍ତି ଯାହା ପରବର୍ତ୍ତୀ ଅବସ୍ଥାରେ କୁଳଗୌରବଙ୍କୁ ଏ ଜାତିର ନେତୃତ୍ୱ ନେଇ ଅନ୍ଧକାରରେ ପଥ ପ୍ରଦର୍ଶନ ପାଇଁ ଆମନ୍ତ୍ରଣ କରିଥିଲା କୁଳଗୌର ଗୌରବଙ୍କର ଆବିର୍ଭାବ ପରେ ଗଞ୍ଜାମ ଏବଂ ସମ୍ବଲପୁରରେ ସୃଷ୍ଟି ହୋଇଥିବା ଭୌଗୋଳିକ ଜାତୀୟତା ଏବଂ ଭାଷା ଜାତୀୟତାର ସଠିକ ପରିଚାଳନା କରି ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ହୋଇଥିଲା ଉଦ୍ୟମ ଯେଉଁ ଉଦ୍ୟମ ଏତେ ଗଭୀର ଏବଂ ନୀତିନିଷ୍ଠ ଥିଲା ଯେ ସେତେବେଳେ ଗାନ୍ଧିଜୀ ମଧ୍ୟ କହିଥିଲେ ଯେ ଓଡ଼ିଶା ଭାଷା ଭାଷୀ ଅଞ୍ଚଳକୁ ନେଇ ଯଦି ଏକାଠି କରି ଗୋଟିଏ ପ୍ରଦେଶରେ ପରିଣତ କରାନଯାଏ ତାହେଲେ ସେମାନଙ୍କର କୌଣସି ଭୁଲ ନଥାଇ ମଧ୍ୟ ଓଡ଼ିଆ ଜାତି ପରି ଏକ ମହିମା ମଣ୍ଡିତ ଜାତି ତାର ଯେଉଁ ଉନ୍ନତି ହେବା କଥା ସେ ଉନ୍ନତିରୁ ଦୂରେଇଯିବ ଏବଂ ସେ କହିଥିଲେ ଯେ ମଧୁବାବୁଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ କେବଳ ଏକ ପ୍ରଦେଶ ଗଠନ ପାଇଁ ଦାବି ରଖୁଛି ତା ନୁହଁ ଏହା ମଧ୍ୟ ସମଗ୍ର ଭାରତକୁ ଦିଗ୍ଦର୍ଶନ ଦେଉଛି ଭାଷା ଭିତ୍ତିରେ ଜନସମାବେଶକୁ ନେଇ ଅଞ୍ଚଳ ପ୍ରତିଷ୍ଠା ସକାଶେ ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା ପାଇଁ ଏକ ବୃହତ୍ତର ଆହ୍ୱାନ ମଧ୍ୟ ଦେଉଛି ଆମେ ଆଜି ମଧୁବାବୁ ସୃଷ୍ଟି କରିଥିବା ମଧୁବାବୁଙ୍କ ନେତୃତ୍ୱ ହେତୁ ଆବିର୍ଭୁତ ହୋଇଥିବା ଓଡ଼ିଶା ଭୂଖଣ୍ଡରେ ଅଛେ କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ ପ୍ରଦେଶ ତିଆରି କରିବା ପାଇଁ ନିଜର ସର୍ବ ତ୍ୟାଗ କରିଥିଲେ ସେ ଉଦ୍ଦେଶ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ ଓଡ଼ିଆ ଭାଷାରେ ଓଡ଼ିଶାବାସୀ ସମସ୍ତଙ୍କର ସମସ୍ତ କାର୍ଯ୍ୟ ପରିଚାଳନା ହେବ ଏଥିପାଇଁ ସୃଷ୍ଟି ହୋଇଥିଲା ଓଡ଼ିଶା ଏବଂ ଏହାକୁ ସମ୍ମାନ ଦେଇ ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ବିଧାନସଭାରେ ସମ୍ବଲପୁରର ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଆଇନ ପ୍ରଣୟନ ହେଉ ବୋଲି ବିଧାନସଭାକୁ କହିଥିଲେ ଏବଂ ସମ୍ବିଧାନ ପ୍ରଣୟନ ପରେ ନିର୍ବାଚିତ ପ୍ରଥମ ବିଧାନସଭା ପୁଣ୍ୟସ୍ୱ ନବକୃଷ୍ଣ ଚୌଧୁରୀଙ୍କର ନେତୃତ୍ୱରେ ଉଣେଇଶହ ଚଉବନ ମସିହାରେ ସୃଷ୍ଟି କରିଥିଲା ଓଡ଼ିଶା ସରକାରୀ ଭାଷା ଆଇନ ଯାହାର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସମସ୍ତ ଏବଂ ଯେକୌଣସି କାମ ଓଡ଼ିଆ ଭାଷାରେ ହିଁ ହେବ ଯାହାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଉଣେଇଶହ ତେଷଠି ମସିହାରେ ଭଣ୍ଡୁର କରିଦେଇଥିଲେ କବର ତଳୁ ଉଠାଇ ଆଣି ଇଂରାଜୀ ଭାଷାକୁ ସେ ତତ୍କାଳୀନ ବିଧାନସଭାକୁ ପ୍ରତାରିତ କରିବା ପାଇଁ କହିଥିଲେ ଯେ ବିଧାନସଭାରେ ବିଧାନ ପ୍ରଣୟନ କ୍ଷେତ୍ରରେ କେବଳ ଇଂରାଜୀ ଭାଷା ଓଡ଼ିଆ ଭାଷା ସହ ରହିବ କିନ୍ତୁ ଅବହେଳାକ୍ରମେ ତାଙ୍କରି ହେତୁ ସମଗ୍ର ଓଡ଼ିଶା ଇଂରାଜୀ ଭାଷାର ରାଜନୀତି କବଳରେ ପଡ଼ିଗଲା ଏବଂ ଯାହାର ଅପସାରଣ ପାଇଁ ଓଡ଼ିଆ ଭାଷାରେ ଓଡ଼ିଶାର ରାଜନୀତି ପାଇଁ ଆମେ ଚଳାଇଥିବା ଦାବି ଯେତେବେଳେ ତୁଙ୍ଗ ସ୍ଥିତିରେ ପହଞ୍ଚିଲା ସେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୁତ୍ର ନବୀନ ବାବୁ ଆଇନଟିକୁ ମୂଳୁ ମାଇଲେ ଯିବରି ଦେବଙ୍କ ସଙ୍ଗେ କିମ୍ବା ଗଳି ନୀତିରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେଲେ ସମ୍ପୂର୍ଣ୍ଣ ପ୍ରମାଦପୂର୍ଣ୍ଣ ସଂଶୋଧନ ମାଧ୍ୟମରେ ଏହା ଅତ୍ୟନ୍ତ ତକତାପୂର୍ଣ୍ଣ ଭାବେ ହୋଇଛି ଓଡ଼ିଶାର ଆଇନ କାନୁନ ବିଧି ପ୍ରଣୟନର ବ୍ୟବସ୍ଥା ଏସବୁକୁ ଉଲ୍ଲଙ୍ଘନ କରି ଏବଂ ତଦାନୀତନ କ୍ୟାବିନେଟ୍ ପ୍ରତି ସଠତା ପ୍ରଦର୍ଶନ କରି विधानसभा प्रतारित करी भाषा आईने धारा चार धारा चार क खजाईची जर वलोपन नेले ओडी भाषा ओडीशार परिचा के संभव होतीपैपताका अभियान चालची जर वर्षरू अधिक काळ अतिक्रम कला, का कला। आज जे ओडिया जाती କରୋନା ନାମକ ଏକ ଭୂତାଣୁର କବଳରେ ବିପର୍ଯ୍ୟସ୍ତ ତା'ର ମୂଳ କାରଣ ହେଉଛି ନବୀନଙ୍କର ଇଂରାଜୀ ଭାଷା ପ୍ରୀତି ଏବଂ ଓଡ଼ିଆ ଭାଷା ବିଦ୍ୱେଷିତା ଆମେ ବାରମ୍ବାର ଦାବି କରୁଛୁ ଯେ ଓଡ଼ିଆ ଭାଷାରେ କରୋନା ସମ୍ପର୍କୀୟ ସମସ୍ତ ତଥ୍ୟ ରଖାଯାଉ ତାହେଲେ ଆମ ଲୋକମାନେ ଇ କ'ଣ ଏ ବ୍ୟାଧି କ'ଣ ଏ ଭୂତାଣୁ କିପରି ତାକୁ ନିୟନ୍ତ୍ରଣ କରାଯାଇପାରିବ ବା କିପରି ତା'ର କବଳରୁ ନିଜକୁ ରକ୍ଷା କରାଯାଇପାରିବ ତାହା ଅବଗତ ହେବେ ପରମ ଦୁର୍ଭାଗ୍ୟର କଥା ଏବଂ ସବୁଠୁ ବଡ଼ ଲଜ୍ଜାର କଥା ଯେ ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ତାହାକୁ ଓଡ଼ିଆରେ ରଖୁନାହାନ୍ତି ଇଂରେଜୀରେ ଥିବା ଯେଉଁ ଆଇନ ଏବଂ ରେଗୁଲେସନ୍ ଯାହା କରିଛନ୍ତି ତାକୁ ଇଂରେଜୀ ନପଢ଼ିଥିବା ଓଡ଼ିଆମାନେ ଭାଙ୍ଗୁଛନ୍ତି ବୋଲି କହି ପୋଲିସ ଦ୍ଵାରା ତାଙ୍କୁ ନିର୍ଯାତିତ କରାହେଉଛି ଥା ସ୍ମରଣ କଲାବେଳେ ଆଖି ଆଗକୁ ଆସୁଛନ୍ତି କୁଳବୃଦ୍ଧ ମଧୁସୂଦନ ଯିଏ କହିଥିଲେ ସେଦିନ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ ଦାନାର ତୋବଡ଼ା ଘୋଡ଼ା ମୁହଁରେ ବନ୍ଧା ହୋଇଯାଇଛି ଓଡ଼ିଆ ଜାତିର କବି ଲେଖକ ଚିନ୍ତକ ଏବଂ ସାମାଜିକ ନେତୃତ୍ୱ ଦେଉଥିବା ବ୍ୟକ୍ତିମାନଙ୍କ ଭିତରୁ ଅନେକଙ୍କ ମୁହଁରେ ଏପରି ଦୃଢ଼ ଭାବେ ଯେ ଚାରି ବର୍ଷ ଧରି ଚାଲିଥିବା ଏହି ଆନ୍ଦୋଳନ ଯାହାର ଏକମାତ୍ର ଲକ୍ଷ୍ୟ ହେଉଛି ମଧୁବାବୁଙ୍କର ସ୍ୱପ୍ନର ପରିପୂରଣ ସେ ଆନ୍ଦୋଳନ ପ୍ରତି ବିତସ୍ପୃହ ହୋଇ ରହିଛନ୍ତି ଓଡ଼ିଶାର କବି ଓ ସାହିତ୍ୟିକମାନେ ଯେଉଁମାନେ ବିଭିନ୍ନ ପୁରସ୍କାର ପାଇ ଝଲସୁଷନ୍ତି ସେମାନେ ଯଦି ନିଜ ଭାଷା ଏପରି ଏକ ଭୟଙ୍କର ବିପଦରେ ପଡ଼ିଥିଲା ବେଳେ ମଧୁବାବୁଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଏବଂ ଯେଉଁମାନେ ଆମର ପୂର୍ବପୁରୁଷ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ନିଜର ସର୍ବ ତ୍ୟାଗ କରିଥିଲେ ସେମାନଙ୍କର ସମ୍ମାନ ରକ୍ଷା ପାଇଁ ଥରେ ହେଲେ ଯଦି ଉଦ୍ୟମ କରିଥାଉ କରନ୍ତେ ତାହେଲେ ହୁଏତ ଓଡ଼ିଆ ଜାତିର ଭାଗ୍ୟ ବଦଳିଯାଆନ୍ତା ମୁଁ ବହୁତ ଦିନ ତଳେ ଓଡ଼ିଶା ମେଟ୍ରୋସ୍ରେ ମଧୁବାବୁଙ୍କର ଏହି ଶୁଭ ଜୟନ୍ତୀରେ ଲେଖିଥିଲି ଯେ ଆପଣ ପୁଣି ଥରେ ଜନ୍ମ ନିଅନ୍ତୁ ପ୍ରତି ଓଡ଼ିଆର ହୃଦୟରେ ଆଜି ମଧ୍ୟ ସେହି ଲେଖାଟି মু সামাজিক গণমাধ্যমে রক্ষিছি এবং মধুবাবু প্রার্থনা করুচি যে তাঁকর এই শুভ জয়ন্তী রে সে নীরব নর বহু আবশ্যকতা অড়িয়া জাতিপাই আমি দিগ্দর্শন দেওয়া ঘরে ঘরে ওড়িয়ার হৃদয়ের হৃদয়ের আবিভূত হুয়ো কূলবৃদ্ধ আবিভূত হুও তোমর কষ্ট সুস্থ এই দেশ কু প্রদেশ কু ए जाती रक्षा करित्व आउ आवथे ग्रहण कर हे मनीषी तुम्ही प्रणाम